କାହା ସପକ୍ଷରେ କାମ କରୁଛି ଓଇଆର୍ସି? ଗ୍ରିଡ୍କୋକୁ ଉପେକ୍ଷା କରି ବେଦାନ୍ତ ସପକ୍ଷରେ ରାୟ। ଗ୍ରାହକଙ୍କ ଉପରେ ପଡ଼ିପାରେ 163 କୋଟିର ବୋଝ। ରାଜ୍ୟରେ ବିଜୁଳି ବିଲ୍ ବାରମ୍ବାର ବୃଦ୍ଧି ପାଉଥିବା ବେଳେ ପୁଣି ଥରେ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି, କାରଣ ଆବେଦନ କରିବାର ଗୋଟିଏ ଦିନ ବିଳମ୍ବ ହେବାରୁ 751 ମିଲିୟନ ୟୁନିଟ୍ ବିଜୁଳି ଗ୍ରିଡ୍କୋକୁ ଚଢ଼ା ଦରରେ କିଣିବାକୁ ପଡ଼ିବ। ବେଦାନ୍ତର ଏକ ଆବେଦନର ଶୁଣାଣି କରି ଓଇଆର୍ସି ଦେଇଥିବା ରାୟ ଅନୁସାରେ ରାଜ୍ୟରେ ଯେବେ ନିଅଣ୍ଟିଆ ଅବସ୍ଥା ସୃଷ୍ଟି ହୁଏ, ସରକାର 3 ମାସ ପୂର୍ବରୁ କମ୍ପାନୀକୁ ଅନୁରୋଧ କରନ୍ତି ଜାନୁଆରୀ ମାର୍ଚ୍ଚ ଭିତରେ ପ୍ରଥମ 3 ମାସ ପାଇଁ ଆୟୋଗଙ୍କ ନିର୍ଦ୍ଦେଶ ପ୍ରକାଶ ପାଇବାର 1 ମାସ ମଧ୍ୟରେ ଆବେଦନ କରିବାକୁ ପଡ଼ିଥାଏ। 2022 ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ 3 ମାସ ବିଦ୍ୟୁତ୍ ଲାଗି ଆୟୋଗର ନିର୍ଦ୍ଦେଶ ଅନୁସାରେ ଗ୍ରିଡ୍କୋ ଗତ ନଭେମ୍ବର 4 ତାରିଖରେ ଆବେଦନ କରିବା କଥା, ହେଲେ ଗୋଟିଏ ଦିନ ବିଳମ୍ବ ଅର୍ଥାତ୍ ନଭେମ୍ବର 5 ତାରିଖରେ ବିଦ୍ୟୁତ୍ ଚାହିଦା ସଂକ୍ରାନ୍ତରେ ବେଦାନ୍ତକୁ କହିଥିଲେ। ବେଦାନ୍ତ ଗ୍ରିଡ୍କୋର ଆବେଦନକୁ ପ୍ରତ୍ୟାଖ୍ୟାନ କରିବା ପରେ ଏହା ବିରୋଧରେ ଆୟୋଗଙ୍କ ନିକଟକୁ ଯାଇଥିଲା ଗ୍ରିଡ୍କୋ, ହେଲେ ଏଥିରେ ଆୟୋଗ ଗ୍ରିଡ୍କୋ ଉପରେ ଦୋଷ ଦେଇ ବେଦାନ୍ତ ସପକ୍ଷରେ ରାୟ ଶୁଣାଇଛନ୍ତି। ଗ୍ରିଡ୍କୋ ଗୋଟିଏ ଦିନ ଭୁଲ କଲା, ତାହେଲେ ଗ୍ରିଡ୍କୋର ଯେଉଁ ଅଧିକାରୀ ଏ ଭୁଲ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଉଚିତ ନା ନାହିଁ? କିନ୍ତୁ ଗ୍ରିଡ୍କୋ ଓଇଆର୍ କ'ଣ ଅଛି? କେବଳ ଏଇ କମ୍ପାନୀମାନଙ୍କ ସ୍ୱାର୍ଥ ଦେଖିବା ପାଇଁ, ଖାଉଟିମାନଙ୍କ ସ୍ୱାର୍ଥ ତ ଦେଖିବ? ଯେଉଁ ଅର୍ଡ଼ରରେ କମିଶନ କହୁଛନ୍ତି ଯେ ଗ୍ରିଡ୍କୋ ରିକ୍ୱିଜିସନ ଯେଉଁ କରିଛି ଗୋଟାଏ ଦିନ ଡିଲେ କଲା, କାହିଁକିନା ଯେହେତୁ 5/10/2021 ଅର୍ଡ଼ରଟା ହେଇଥିଲା, 4/10 ଭିତରେ ଗ୍ରିଡ୍କୋ ରିକ୍ୱିଜିସନ କରିବା କଥା, କିନ୍ତୁ ଗ୍ରିଡ୍କୋ ଯେହେତୁ 5/10 ରିକ୍ୱିଜିସନ କରିଛି, ସେ ରିକ୍ୱିଜିସନ ଠିକ୍ ନୁହଁ ଏବଂ ତାକୁ ଆମେ କନସିଡର କରିପାରିବୁନି। ଗ୍ରିଡ୍କୋ ବେଦାନ୍ତ ଠାରୁ ଶସ୍ତା ଅର୍ଥାତ୍ ୟୁନିଟ୍ ପିଛା 2.51 ପଇସାରେ ବିଦ୍ୟୁତ୍ ପାଇଥାନ୍ତି, ତେବେ କମ୍ପାନୀ ମନା କରିଦେବା ପରେ ଏହି ଅଭାବକୁ ପରିଶୋଧ କରିବା ଲାଗି NTPC ବା ଅନ୍ୟ ଘରୋଇ ସଂସ୍ଥାକୁ ୟୁନିଟ୍ ପିଛା 4.69 ପଇସା ଦେବାକୁ ପଡ଼ିବ, ଯେଉଁଥିପାଇଁ 2.70 ପଇସା ହିସାବରେ 751 ନିୟୁତ ୟୁନିଟ୍ ପାଇଁ ପାଖାପାଖି 163 କୋଟି ଟଙ୍କାର ଅଧିକ ଗଣିବ ଗ୍ରିଡ୍କୋ। ତେବେ ଏ ଅତିରିକ୍ତ ବିଦ୍ୟୁତ୍ ଦରବୋଝ ଉପଭୋକ୍ତାଙ୍କୁ ହିଁ ମୁଣ୍ଡାଇବାକୁ ପଡ଼ିବ ବୋଲି ଆଶଙ୍କା ଦେଖାଦେଇଛି। ତେବେ ଓଇଆର୍ସି ଗ୍ରାହକଙ୍କ ବଦଳରେ ଘରୋଇ ସଂସ୍ଥାଙ୍କ ସ୍ୱାର୍ଥ ପାଇଁ କାମ କରୁଥିବା ଅଭିଯୋଗ ଆଣି ବର୍ଷିଛନ୍ତି ବିରୋଧୀ। ଏଥିରେ ରହୁଛି ଗ୍ରିଡ୍କୋ ଅଫିସର ମାନଙ୍କର ସମ୍ପୃକ୍ତି ରହୁଛି, ମୋଟା ଚାନ୍ଦା ନେଇଛନ୍ତି, 3 ମାସ ଦେବନି ସେ କହୁଛି, ଇଆଡ଼େ ଟାଟା ତାର ମନୁମନା ଆଡ଼ଭାନ୍ସ ଦେବ ରସିଦ, ତାପରେ ତମେ ଇଲେକ୍ଟ୍ରି ଜାଳିବ, ଏଭଳିଆ କେଉଁଠି ପୃଥିବୀରେ ହେଇନି। ନବୀନ ବାବୁ, ଗ୍ରିଡ୍କୋ ଓଇଆର୍ସି ଆଉ ବେଦାନ୍ତକୁ ସାମ୍ନାରେ ରଖିକରି ଗରିବ ଓଡ଼ିଆ ଲୋକଙ୍କ ଉପରେ 163 କୋଟି ଟଙ୍କାର ବାର୍ଷିକ ଅତିରିକ୍ତ ଆର୍ଥିକ ବୋଝ ଲଦି ଦେଇଛନ୍ତି, ତେଣୁ ଗ୍ରିଡ୍କୋ କାହିଁକି ମାସେ ଭିତରେ ଦେଲା ନାହିଁ, ଓଡ଼ିଶାର ଆବଶ୍ୟକତା କେତେ, ଏହାର ଉତ୍ତର ଦେଇ କିଏ ରହିବ? ପୂର୍ବରୁ ବିଭିନ୍ନ ସମୟରେ ଆବେଦନରେ ବିଳମ୍ବ ହେଲେ ଫାଇନ୍ ଆଦାୟ କରି ମାମଲାକୁ ବିଚାରକୁ ନେଇଥାନ୍ତି ଓଇଆର୍ସି, ହେଲେ ଏହି ମାମଲାରେ କେଉଁ ଆଧାରରେ ଓଇଆର୍ସି ବେଦାନ୍ତ ସପକ୍ଷରେ ରାୟ ଦେଲା ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।